ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଓକେଡେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଫେବୃଆରୀ ମାସ 19 ତାରିଖ, ଗୁରୁବାର। ଆଜି ଦିନ ଭିତରେ ବହୁତ ଭଲ ଭଲ ଖବର ରହିଛି। ଭିଡ଼ିଓ ଦେଖିବା ଆଗରୁ ଗୋଟିଏ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ଆଗାମୀ 3 ଦିନ ବନ୍ଦ ରହିବ ବ୍ୟାଙ୍କ। ଆରବିଆଇ କାହିଁକି କଲା ଛୁଟି ଘୋଷଣା, ଜାଣନ୍ତୁ। ଅଧିକାଂଶ ଟଙ୍କା ସମ୍ବନ୍ଧୀୟ କାରବାର ଏବେ ଅନଲାଇନରେ କରାଯାଉଛି। ତଥାପି କିଛି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଅଛି, ଯେଉଁଥିପାଇଁ ବ୍ୟାଙ୍କ ଚକ୍କର ଲଗାଇବାକୁ ପଡେ, ଯେପରିକି ଚେକ୍ କିମ୍ବା ଡ୍ରାଫ୍ଟ। ଯଦି ଆପଣଙ୍କର କୌଣସି ବ୍ୟାଙ୍କ ସମ୍ବନ୍ଧୀୟ କାମ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ। ଆଜିଠାରୁ ବ୍ୟାଙ୍କ ଗୁଡ଼ିକ 3 ଦିନ ପାଇଁ ବନ୍ଦ ରହିବ। ତେଣୁ ବ୍ୟାଙ୍କକୁ ଯିବା ପୂର୍ବରୁ ଛୁଟି ତାଲିକା ଯାଞ୍ଚ କରିବା ଗୁରୁତ୍ୱପୂର୍ଣ୍ଣ, ଯାହା ଦ୍ୱାରା ଆପଣ ସେହି ଅନୁସାରେ ଆପଣଙ୍କ କାମ ଯୋଜନା କରିପାରିବେ। ଏହି ଛୁଟି ଗୁଡ଼ିକ ଆରବିଆଇ ତାଲିକା ଉପରେ ଆଧାରିତ। ଏହି ସପ୍ତାହରେ କେତେ ଛୁଟି? 19 ଫେବୃଆରୀ, ବୀର ଛତ୍ରପତି ଶିବାଜୀ ମହାରାଜଙ୍କ ଜନ୍ମ ଜୟନ୍ତୀରେ ମହାରାଷ୍ଟ୍ରରେ ବ୍ୟାଙ୍କ ବନ୍ଦ ରହିବ। 20 ଫେବୃଆରୀ, ଅରୁଣାଚଳ ପ୍ରଦେଶ ଏବଂ ମିଜୋରାମ ଷ୍ଟେଟ୍ ଡେ ପାଇଁ ବ୍ୟାଙ୍କ ବନ୍ଦ ରହିବ। ତଥାପି ଅନ୍ୟ ରାଜ୍ୟରେ ବ୍ୟାଙ୍କିଂ କାର୍ଯ୍ୟ ଯଥାରୀତି ଜାରି ରହିବ। ଫେବୃଆରୀ 22, ରବିବାର ହେତୁ ସାରା ଦେଶରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଏହା ମୋଟ 4 ଦିନ ପାଇଁ ବ୍ୟାଙ୍କିଂ ସେବାକୁ ପ୍ରଭାବିତ କରିବ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ପିଏମ କିଷାନ ସମ୍ମାନ ନିଧିର ତାରିଖ ଫାଇନାଲ, ଜାଣନ୍ତୁ କେବେ ଖାତାକୁ ଆସିବ 2000 ଟଙ୍କା। କେନ୍ଦ୍ର ସରକାରଙ୍କ ପ୍ରମୁଖ ଯୋଜନା ମଧ୍ୟରୁ ଗୋଟିଏ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ଯାହା ସାରା ଦେଶର ଚାଷୀଙ୍କ ମଧ୍ୟରେ ପୁଣି ଥରେ ଉତ୍ସାହ ସୃଷ୍ଟି କରିଛି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନେ ବର୍ଷକୁ ତିନିଥର 2000 ଲେଖାଏଁ ଆର୍ଥିକ ସହାୟତା ପାଆନ୍ତି। ଏହି ରାଶି ଛୋଟ ଚାଷ ଖର୍ଚ୍ଚକୁ ପୂରଣ କରିବାରେ ସାହାଯ୍ୟ କରେ ଏବଂ ଆବଶ୍ୟକତା ସମୟରେ ସହାୟତା ପ୍ରଦାନ କରେ। ଏପର୍ଯ୍ୟନ୍ତ 21ଟି କିସ୍ତି ଜାରି କରାଯାଇଛି, ତେଣୁ ସମସ୍ତଙ୍କ ନଜର ଏବେ 22ତମ କିସ୍ତି ଉପରେ। ପୂର୍ବ କିସ୍ତି ନଭେମ୍ବର 19, 2025ରେ ଜାରି କରାଯାଇଥିଲା, ତେଣୁ ପରବର୍ତ୍ତୀ କିସ୍ତି ନିକଟରେ ଆସିବ ବୋଲି ଆଶା କରାଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସରକାର ହୋଲି ପୂର୍ବରୁ ଚାଷୀମାନଙ୍କୁ ଏହି ରାଶି ପ୍ରଦାନ କରିପାରନ୍ତି। ଫେବୃଆରୀ 24, 2026 ପରେ ଯେକୌଣସି ସମୟରେ 22ତମ କିସ୍ତି ପ୍ରଦାନ କରାଯାଇପାରେ ବୋଲି ଆଶା କରାଯାଉଛି। ତଥାପି ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ। ପୂର୍ବ ବର୍ଷଗୁଡ଼ିକର ଧାରା ଏବଂ ପର୍ବର ସମୟକୁ ଦୃଷ୍ଟିରେ ରଖି ଏହା ବିଶ୍ୱାସ କରାଯାଉଛି ଯେ ସରକାର ହୋଲି ପୂର୍ବରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତରିତ କରିପାରନ୍ତି। ଏହି ଯୋଜନା 2019ର ମଧ୍ୟବର୍ତ୍ତୀକାଳୀନ ବଜେଟ ଆରମ୍ଭ କରାଯାଇଥିଲା। ଆଜି ଏହା ବିଶ୍ୱର ସବୁଠାରୁ ବଡ଼ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଯୋଜନା ମଧ୍ୟରୁ ଗୋଟିଏ ହୋଇଗଲାଣି, ଯାହା ଅଧୀନରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପାଣ୍ଠି ସ୍ଥାନାନ୍ତର କରାଯାଏ। ପରବର୍ତ୍ତୀ ଖବର, ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ମାର୍ଚ୍ଚ 1ରୁ ଟ୍ରେନ୍ ଟିକେଟ ବୁକିଂରେ ବଡ଼ ପରିବର୍ତ୍ତନ, ଜାଣନ୍ତୁ ନୂଆ ନିୟମ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର। ଭାରତୀୟ ରେଳବାଇ ମାର୍ଚ୍ଚ 1ରୁ ପୂର୍ବର ଅଣସଂରକ୍ଷିତ ଟିକେଟ ବୁକିଂ ବ୍ୟବସ୍ଥାରେ ପରିବର୍ତ୍ତନ କରିବାକୁ ଯାଉଛି। ପୂର୍ବରୁ ମୋବାଇଲ ମାଧ୍ୟମରେ ଜେନେରାଲ ପ୍ଲାଟଫର୍ମ ଟିକେଟ ବୁକ୍ କରିବା ପାଇଁ ବ୍ୟବହୃତ ହେଉଥିବା ୟୁଟିଏସ୍ ଆପ୍ ବନ୍ଦ ହୋଇଯିବ। ଏହା ବଦଳରେ ଯାତ୍ରୀମାନଙ୍କୁ ନୂତନ ସୁପର ଆପ୍ ରେଲ୍ ୱାନ୍ ବ୍ୟବହାର କରିବାକୁ ପଡ଼ିବ। ରେଳବାଇ ଅନୁଯାୟୀ, ଏହି ପଦକ୍ଷେପ ଯାତ୍ରୀମାନଙ୍କୁ ଗୋଟିଏ ଡିଜିଟାଲ ପ୍ଲାଟଫର୍ମରେ ସମସ୍ତ ସେବା ଯୋଗାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ହୋଲି ପୂର୍ବରୁ ବଢ଼ିପାରେ ଡିଏ। ଚଳିତ ବର୍ଷର ହୋଲି କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଏକ ସ୍ୱତନ୍ତ୍ର ହୋଇପାରେ। ହୋଲି ଉତ୍ସବ ପୂର୍ବରୁ ସରକାର ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିପାରନ୍ତି ବୋଲି ରିପୋର୍ଟ ରହିଛି। ଯଦି ଏହା ହୁଏ, ତେବେ ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନସନଭୋଗୀଙ୍କ ଦରମା ବୃଦ୍ଧି ପାଇବ। ସାଧାରଣତଃ ସରକାର ମାର୍ଚ୍ଚ ମାସରେ ବର୍ଷର ପ୍ରଥମାର୍ଦ୍ଧ ପାଇଁ ଡିଏ ଘୋଷଣା କରନ୍ତି। ତେଣୁ ସମସ୍ତଙ୍କ ନଜର ବର୍ତ୍ତମାନ ସରକାରଙ୍କ ପରବର୍ତ୍ତୀ ନିଷ୍ପତ୍ତି ଉପରେ। ସରକାରୀ ନିୟମ ଅନୁଯାୟୀ ମହଙ୍ଗା ଭତ୍ତା ବୃଦ୍ଧି ବର୍ଷକୁ ଦୁଇଥର ସଂଶୋଧନ କରାଯାଏ। ଜାନୁଆରୀ ଜୁନ ଅବଧି ପାଇଁ ପ୍ରଥମ ବୃଦ୍ଧି ମାର୍ଚ୍ଚରେ ଘୋଷଣା କରାଯାଏ। ଜୁଲାଇ ଡିସେମ୍ବର ଅବଧି ପାଇଁ ଦ୍ୱିତୀୟ ବୃଦ୍ଧି ଦଶହରା କିମ୍ବା ଦୀପାବଳି ପାଖାପାଖି ଘୋଷଣା କରାଯାଏ। ଗତ ବର୍ଷ ସରକାର ଡିଏ 3% ବୃଦ୍ଧିକୁ ଅନୁମୋଦନ କରିଥିଲେ, ଯାହାଦ୍ୱାରା ମୋଟ ମହଙ୍ଗା ଭତ୍ତା 58%କୁ ବୃଦ୍ଧି ପାଇଥିଲା। କର୍ମଚାରୀମାନେ ଏଥର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଆଶା କରୁଛନ୍ତି। ପରବର୍ତ୍ତୀ ଖବର, ଏହି ଦିନ ଖାତାକୁ ଆସିବ ସୁଭଦ୍ରାର ଚତୁର୍ଥ କିସ୍ତି। 5000 ଟଙ୍କା ଲେଖାଏଁ ପାଇବେ କୋଟିଏ ମହିଳା। ତାରିଖ କହିଦେଲେ ପ୍ରଭାତୀ ପରିଡ଼ା, ହେଲା ଅପେକ୍ଷାର ଅନ୍ତ, ଘୋଷଣା କଲେ ସରକାର। ଏହି ଦିନ ଖାତାକୁ ଆସିବ ଟଙ୍କା। ଏକାଥରେ କୋଟିଏ ଲୋକଙ୍କ ଖାତାକୁ ଟଙ୍କା ପଠାଇବେ ସରକାର। ମାର୍ଚ୍ଚ 8, ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି। କୋଟିଏ ମହିଳାଙ୍କ ଖାତାକୁ ଏକାଥରେ 5000 ଲେଖାଏଁ ଟଙ୍କା ପଠାଇବେ ରାଜ୍ୟ ସରକାର। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ସହିତ ଗତ 22 ତାରିଖରେ ନୂଆ କରି ଆବେଦନ କରିଥିବା ଏବଂ ପୂର୍ବ କିସ୍ତି ପଠା ନହେଇଥିବା ମହିଳାଙ୍କ ଖାତାକୁ ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଟଙ୍କା ଦିଆଯାଇଥିଲା। ସେମାନେ ଏକା ସାଙ୍ଗରେ ଦୁଇଟି କିସ୍ତି ପାଇଛନ୍ତି। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଥିଲା। ସମସ୍ତଙ୍କ ଖାତା ଗତ ମାସ 22 ତାରିଖରେ ସୁଭଦ୍ରା ଟଙ୍କା ଆସିଛି।